ଆପଣ ଜାଣିଛନ୍ତି ଗୋଟିଏ କଥା, ଯେତେବେଳେ ବି ଓଡ଼ିଶାରେ କ୍ଷୟକ୍ଷତି ହୋଇଛି, ଆମର ଯେ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଲିଡରସିପ୍ରେ ସବୁବେଳେ ଆମେ ବିଭିନ୍ନ ବିପର୍ଯ୍ୟୟକୁ ମୁକାବିଲା କରିଛୁ। ଏଥର ମଧ୍ୟ ଆମର ସମସ୍ତ ସୁବିଧା କରାଯାଇଥିଲା, ହେଲ୍ଥ ଡିପାର୍ଟମେଣ୍ଟରୁ ମଧ୍ୟ ବିଭିନ୍ନ ଡକ୍ଟରକୁ ଡିପ୍ଲୋମା କରାଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି ରିଲିଫ୍ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ଯାହା ଯେଉଁଠି କ୍ଷୟକ୍ଷତି ହୋଇଛି ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସବୁ ମନ୍ତ୍ରୀ ଆସିଛୁ ଏଠିକି ଦେଖିବା ପାଇଁ ଯେ ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି। ଆଉ ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ, ଷ୍ଟେଟ୍ର ଆମର SRC ସମସ୍ତେ ଏଥିରେ କାମରେ ଲାଗିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯାହା ଯାହା କ୍ଷୟକ୍ଷତି ହୋଇଛି ତାକୁ ତୁରନ୍ତ ରିପେୟାର କରାଯିବ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଯାହା ଅଭାବ ଅସୁବିଧା ରହିଛି ତାକୁ ଅଲରେଡ଼ି ମୁଁ CDMOକୁ ନିର୍ଦ୍ଦେଶ ଦେଇଛି ଏବଂ ଯାହା ଯେତେବେଳେ ଏବଂ କୋରୋନା ପାଇଁ ମଧ୍ୟ ଆମେ ଆୱାର ଅଛୁ, ଯେମିତି କୋରୋନା ଆଉ ଟିକେ ଟେଷ୍ଟିଂ ବଢ଼ାଯିବ ଏବଂ ଯେଉଁଥିରେ ଯାହା ଅସୁବିଧା ଅଛି ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ।